ଇଟା ହଉଛେ ଲିଓ, ଇଟା ହଉଛେ ଲିଆ। ଇଟା ଇମାନେ ହଉଛନ୍ ଇନର୍ ଲୋକାଲ ବ୍ରିଡ୍ର କୁକୁର ମାନେ, ଦେଶୀ କୁକୁର ମାନେ। ଇ ହିମାଚଳରଟା ଆମର ଆଡ଼ ଦେଶୀ କୁକୁର କେନ୍ତା ଦିଶନ୍, ଇ ଆଡ଼ ଦେଶୀ କୁକୁର କେନ୍ତା ଦିଶନ୍ ଦେଖ। ଲିଓ ଲିଓ ସି ଲିଓ, ଖାଇବାରେ ବ୍ୟସ୍ତ ଏମାନେ। ଇଟା ହଉଛେ ଆମର ହଷ୍ଟେଲ, ଇଟା ଗୋଟେ ବେଡ୍, ବଙ୍କ ବେଡ୍ ଦିଆହେଇଛେ। ଦୁଇ ନମ୍ବରଟା, ତିନି ନମ୍ବରଟା, ଚାରି ନମ୍ବରଟା, ଆଉ କବାଟ ମାନେ ଇନେ ଅଛେ। ଇଟା ହଉଛେ କବାଟ ମାନେ, ଇଟା କବାଟ, ଇନେ ସାମାନ ସବୁ ରଖମୁ। ଆଉ ତ ରୁମ୍ କେ ପହଞ୍ଚି ଗଲୁ ନା, ରୁମ୍ କେ ତ ପହଞ୍ଚି ଗଲୁ ନା, ରୁମ୍ ଟୁର୍ ବି ଦେଇଦେଲି ନା। ରାଜେଶ କେନ୍ତା ଲାଗୁଛେ ଗୋଟିଏ ଭଲ ଲାଗୁଛେ ଭାଇ? ମୋର ଭାଇ ଏନ୍ତା ଆରେଞ୍ଜମେଣ୍ଟ କରିଛେ, ମନାଲି ଲୋକେସନ୍ ତ ଏତ୍କି ପ୍ରିମିୟମ୍ ଅଛେ ଯେ ଲାଗୁଛେ ମୁଇନାକେ ମୁଇଁ ନେକ୍ସଟ ଟାଇମ୍ ଆଇଲେ ଆପ୍ରୋକ୍ସିମେଟଲି ଏକ ୟା ଦୁଇ ମନ୍ଥସ୍ ଇନେ ମୁଇଁ ସ୍ପେଣ୍ଡ କରିବି ଆର୍ ଯିବି। ଏତ୍କି ବଢ଼ିଆ ହେଇଛେ, ପୁରା ଇମାକୁଲେଟ୍ କେ ଇମାକୁଲେଟ୍ ଏକଦମ ବୋଲେ ତ ମକାନ ଔର ଝକାସ। ତ ରୁମ୍ ଟୁର୍ ତ ପାଇଲ, ବାହାର ସିନ୍ ବି ଦେଖେଇଦେଲି, ଆଉ ରହିଲା ବାହାରକେ ଏକ୍ସପ୍ଲୋର୍ କର୍ମା ମନ ହେଟା ବି ଦେଖାମି। ତ କିପ୍ ଟ୍ୟୁନ୍ ଇନ୍। ତ ଫାଇନାଲି ଆମେମାନେ ସମସ୍ତେ ରେଡ଼ି ହେଇଗଲୁ ନ, ବହୁତ ହି ଫେସ୍ ପୁରା ମାନେ ପୁରା ଅଜିବ ଟାଇପ୍ର ହେଇଯାଇଥିଲା ଫେସ୍, ମାନେ ପୁରା ଡଷ୍ଟ ଉଡ଼ି କରି ପୁରା ମାନେ ଟେନ୍ ଟାଇପ୍ର ମଇଳା ମାନେ ପୁରା ବହୁତ ଜମି ଯାଇଥିଲା ଫେସ୍ରେ। ତାକୁ ଆସିକରି ଭଲସେ ୱାଶ୍ କରାହେଲା, ୱାଶ୍ କରା ପୁରା ଫ୍ରେଶ୍ ଲାଗୁଛେ। ଫ୍ରେଶ୍ ହେଇକରି ବାହାରକେ ବାହାରୁଛୁ, ବର୍ଷା ଭୁରି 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 ପଡ଼ୁଛେ। ତ କେନେ କିଛି ମୁଁ ବୁଝିନି ପାରବାର, ବାହାରେ ତିନି ଜଣ ୱେଟ୍ କରିଛନ୍। ଆଉ ଯଦି ବର୍ଷା କମିଲା ତ ବାହାରକେ ଯିମି, ଆପଣମାନଙ୍କୁ ଦେଖାମି ସବୁ ଜିନିଷ, ଯାହା ଯାହା ଆକ୍ଟିଭିଟି ସବୁ କର୍ମୁ ଆମେମାନେ। ଆକ୍ଟିଭିଟି ମାନେ ଯାହା ଯାହା କର୍ମୁ, ଷ୍ଟ୍ରିଟ୍ ଫୁଡ଼୍ ଫ୍ରିଟ୍ ଫୁଡ଼୍ ହେଇଗଲା, ଆଉ ଯାହା ବି ମାନେ ମାର୍କେଟ ଫାର୍କେଟ୍ ହେଇଗଲା ଦେଖାମି ଆପଣମାନଙ୍କେ। ଆଉ ଏଇଟା ହେଉଛି ମୋର ଆଜିର ଆଉଟଫିଟ୍, ଦେଖିଦିଅନ୍ ସର୍ଟସ୍ ରେ ସୁଜ୍, ଏ ସୁଜ୍ ବି ପୁରା ଏକ ମିନିଟ୍ ମଇଳା ହେଇଗଲାନ, ଟିକେ ଟିକେ ମଇଳା ହେଇଗଲାନ। ହ୍ୱାଇଟ୍ ସୁଜ୍ ତ ଜଲ୍ଦି ମଇଳା ହିଁ ଆସି ଜାଣିଲା କଥା। ଆଉ ଥଣ୍ଡା ଏତ୍କି ଲାଗୁଛେ ଯେ ପିନ୍ଧିବାକେ ଏଇଟା ମୁଇଁ ବାଧ୍ୟ ହେଲି ଆଜି, ତ ଏଇଟା ପିନ୍ଧିବାର ମୋର ନେଇ ଥାଇ, ବାକି ପିନ୍ଧିବାର ଲାଗି ବାଧ୍ୟ ହେଲି। ତ ଆଗ୍କେ ଆଗ୍କେ ଦେଖୁଥନ୍, ମଜା କରୁଥନ୍, ଭିଡ଼ିଓ ଦେଖୁଥନ୍, ଆଉ ସପୋର୍ଟ କରୁଥନ୍। ଚାଲ ନେକ୍ସଟ ଦେଖମା। ଦେଖନ୍ ବର୍ଷା ହଉଛେ, ଇଆଡ଼େ ମାନେ ପ୍ରୋଗ୍ରାମ ଚାଲିଛେ, ମୁଁ ଗୋଟେ କନସର୍ଟ ଚାଲିଛେ, ପରଫର୍ମ କରୁଛନ୍ ଆର୍ଟିଷ୍ଟ ମାନେ। ଯିମା ଭିତରକେ ବି ଦେଖମା, ଚାଲ ଯିମା ଦେଖମା ଟିକେ। ମାନେ ପ୍ରାକ୍ଟିସ୍ କରୁଛନ୍ ତାଙ୍କଟା, ବହୁତ ହି ବଢ଼ିଆ ଲୋକ ଗୋଟେ ସାଙ୍ଗେ ମିଟ୍ ହେଲା ଏବେ ଆମରଟା। ଆଉ ହି ଇଜ୍ ଏ ଡିଜେ, ଆଉ ସେ ବହୁତ ଭଲ ଲୋକ, ବହୁତ ବଢ଼ିଆ ପୋଲାଇଟଲି କଥା ହଉଛନ୍, ଆଉ ତାଙ୍କର ଲୁକ୍ସ ପୁରା ବବ୍ ମାରିଲେ ଭଳିଆ ହିଁ ପୁରା ଦେଖା ଦଉଛନ୍ ସେମାନେ। ମାନେ ବବ୍ ମାରିଲେ କିଛି ଯଦି ନେଇ ଜାଣିବାର, ମୁଁ କହିଦେଉଛି ବବ୍ ମାରିଲେ ଗୋଟେ ମ୍ୟୁଜିସିଆନ୍ ଥିଲେ, ଆଉ ସେମାନଙ୍କ ସାଙ୍ଗେ ଆମେ କଥା ହେଲୁ। ଆଉ ତାଙ୍କର ଲଙ୍ଗ ଲଙ୍ଗ ହେୟାର ଯେନ୍ କରିଛନ୍, ବ୍ରେଡ୍ସ ବ୍ରେଡ୍ସ ମାନେ ବନେଇଛନ୍, ବହୁତ ମଜା ଲାଗିଲା ଦେଖିକରି। ଆମ ସାଙ୍ଗେ କଥା ହେଇକରି ବହୁତ ବଢ଼ିଆ ଲାଗିଲା, ଆମେ ତାଙ୍କ ସାଙ୍ଗେ ଫଟୋ ବି କାଢ଼ିଛୁ। ଆଉ ମୁଁ ଆପଣମାନଙ୍କୁ ଦେଖଉଛେ ବି ତାଙ୍କର ତାଙ୍କର ଭିଡ଼ିଓ ବି ଆଣୁଛେ, ଆପଣଙ୍କୁ ଦେଖଉଛେ ହେଲା, ତାଙ୍କର ଲୁକ୍ସଟା ଦେଖଉଛେ। ଦେଖନ୍ ଏଇଟା ଦେଖମା ସେମାନଙ୍କେ ଆମେ, ହିୟର ହି ଇଜ୍, ଦେଖ ଦେହ ପୁରା ଦେଖୁଛ, ଦେଖ କେନ୍ତା ଖତରା ପୁରା ବାଲ ମାନେ ଦେଖ, ପୁରା ବ୍ରେଡ୍ସ ବନା ହେଇଛେ ପୁରା। ସାତ ବର୍ଷ ହେଲାନ ଇମାନ୍କେ ଇଟା ମେଣ୍ଟେନ୍ କରୁଛନ୍, ଇମାନେ ନିଜେ ମେଣ୍ଟେନ୍ କରୁଛନ୍, ଆଉ ସାତ ବର୍ଷ ନୁ ଇଟା ରଖିଛନ୍ ଇମାନେ। ମହାଦେବର ବହୁତ ବଡ଼ ଭକ୍ତ ଇମାନେ। ଆଉ ଭୟା କିଛି ବୋଲନା ଚାହୋ କି? ଆମେ ବାହାରୁଛୁ, ବର୍ଷା କମିଗଲାନ, ଛାଡ଼ିଗଲାନ, ବାହାରୁଛୁ, ଚାଲ ଯିମା। ଆମେ ଚାଲୁ, ଆରେ ଶୁନିଓ, ଅନ୍ଧାର ହେଇଗଲା ଏଇଟା, ମାରରେ ଫ୍ଲାଶ୍ କିଏ ହେଲେ ଏପୁଲ ସକାଳେ ଦେଖମା, ଏବେ ନାଇଁ ଯାଉ ଧାରେ ହେଟା କଞ୍ଚା ହେଇଛି ଏପୁଲ, ନାଇଁ ପାଚବାର ତାର, ପକା ହୁଆ ନାଇଁ ହେ।
ଆର ଆମର ରାଜେଶ ଆଗେ ଆଗେ ଯାଉଛନ୍ ଟର୍ଚ୍ଚ ଲାଇଟ୍ ମାରି ମାରି ବର୍ଷା ଟିକେ କମିଛେ ଭାଇ ବହୁତ ମେହନତ କରୁଛନ୍ ବ୍ଲଗ ଲାଗି ଲାଇଟିଙ୍ଗ ର ହଏ ଲାଇଟିଙ୍ଗ ଡିପାର୍ଟମେଣ୍ଟ ଆର ଏ ବ୍ଲଗ ଯଦି ଭାଇରାଲ ହଉଛେ ତ କ୍ରେଡିଟ୍ସ ଯିବା ରାଜେଶ କେ ରୁଲୁ କେ ଆର ସୁନିଓ କେ ବି ଯିବା ଆର ମୁଇଁ ବି ଭାଇ କ୍ୟାମେରା ଖୁବ ଧରିଛେ ଏ ବ୍ଲଗ ରେ ତ ମନ ଅଧିକ ଇମନେ ଆସିଛନ୍ ହେଲା ତ କ୍ରେଡିଟ୍ସ ମୁଇଁ ଇମନ କେ ଖାଦେମି ଆର ଇମନେ ହେ ବହୁତ ମଜା ମସ୍ତି କରୁଛନ୍ ଇମନ କର ଲାଗି ଦିନଟା ପୁରା ବହୁତ କୁଶଳ ମଙ୍ଗଲରେ ଚାଲିଛେ ଆର ଇ କାଁ ବୋଲୁଥିଲି ଯେ ଏ ସିଡ଼ି ଉତରୁ ଉତରୁ ମୋତେ ତ ଧଇଁ ସଇଁ ଲାଗି ଯାଉଛେ ଜୟ ଶ୍ରୀରାମ ତ ଜୟ ଶ୍ରୀରାମ ତ ହମ୍ ୟେ ଚଲତେ ହୁଏ ରେ କେନ୍ତା ହଉଛି ହଁ ଚଲ ଆସନିଅ ଚାଲ ବୁଲମା ନା ଆଜି ପୁରା ଖୁବ ମଜା କରମା ଖୁବ ମଜା ଚାଲ ଏ ଦୁଇଟା ଚୋର ଦୁଇଟା ଯାଉଛନ୍ ଆଗେ ଟେମ୍ପୋ ବହୁତ ଥଣ୍ଡା ୟହାଁ ପେ ବହୁତ ଥଣ୍ଡା ଅଛି ସତେ ଆଜି ପୁରା ହମ ଥୁରଥୁରା ଯା ରହେ ପୁରା ଥୁରଥୁରା ଯା ରହେ ଥଣ୍ଡା ଲାଗତା ଥୁରୁଥୁରୁ ଥୁରୁଥୁରୁ ପୁରା मैगी खाने से सही लगता है सोच रहा था मजा लेंगे भाई आज स्ट्रीट फूड खाना ही नहीं मिलेगा सब स्ट्रीट फूड तो कल जैसा नुबड़ा बन गया ऐसा बनना नहीं है इधर मिलेगा सब मिलेगा इधर खाएंगे शुरू करेंगे देखो नदी गुटे कितने जोर रे पूरा भागुचे पूरा अरे सही ने ओछे हुक्का बार हुक्का बार हुक्का हुक्का जे जे इंटरेस्टेड हुक्का रे पले आसो ମୁଇଁ ତ ନେଇ ପିଏ ହୁକା ଏବେ ଆଗ ଗୋଟେ ତିନି ଚାରି ଥର ପିଇଛେ ହୁକା ମୁଇଁ କେବେ ବି ଟ୍ରାଏ ନାଇଁ କରବା ତାପରନୁ ପିଇବ କର ହୁକା ହଁ ମୁହଁରୁ ଧୂଆଁ ବାହାରୁଛି କି କାଁ କରି ଫୁକିଲ ଟିକେ ବାହାରୁଛେ ମନାଲି ବୁଆ ଡର ଲାଗୁଛି ଯେତେ ଯେତେ ଜୋର ସେ ଆସୁଛି ସେ ପାଣି ବୁଆ ଆସିଛୁ ଆମେ ଖାଇବାର ଲାଗି ସ୍ନାକ୍ସ ଖାଏ ମୁଁ ସାଢେ ନଅ ହେଲାନ ଆଉ ମୁହଁ ଟିକେ ରାଜ ଲାଗୁଛେ ନାଇଁ ନାଇଁ ଲାଗବା ଭୋକଡ଼ ଦୁଇଟା ବସିଗଲ ନ ବସମ ତୁ ରୁଲୁ କୋଉଠି ବସିବ ସେ ଗଲା ଆମର ସ୍ନାକ୍ସ ରାତି ଦଶ ପାଖାପାଖି ହେଲାନ ମ୍ୟାଗି ଖାଆ ହଉଛେ ପାହାଡ଼ି ମ୍ୟାଗି ମ୍ୟାଗି ଖାଇଲୁ ମୋମୋସ ଖାଇଲୁ ବହୁତ ଟେଷ୍ଟି ଥିଲା ସିରିୟସଲି ପାହାଡ଼ି ମ୍ୟାଗି ଏକ ନମ୍ବର ଥିଲା ଖାଲି ଆଉ ଟମାଟୋ ଟିକେ ପଡ଼ିଥିଲେ ମେଗିରେ ଟିକେ ବାକି ବହୁତ ବଢ଼ିଆ ଥିଲା ଗଜବ ଥିଲା ସାହୁ ବାବୁ ତ ପଳେଇଛନ୍ କେନ୍ ଆଡ଼େ
ଖୁଜୁଛ ସାହୁବାବୁକେ, ସାହୁବାବୁ ନେବେ ସେ ଲଗାମୁ ପୁଙ୍ଗାର କହିମୁ, ସାହୁବାବୁ ଗାୟବ ହେଇଗଲେ କେଉଁଠି ଅସ ଆସ। ମ୍ୟାଗି ବାକି 50 ରୁପିଜରେ ଓର ତ ସେ ମ୍ୟାଗି 50 ଟଙ୍କା ହେଲା ଆଉ ମୋମୋସ 150 10 ପିସ୍। ଆଗେ କାଣା ଖାଇମା ଦେଖମା, 10 ତ ବାଜିଲାଣ, ଖାଇମା ହିଁ ଭୋକ କରୁଛେ, ଚାଲ ଖାଇମା। ତ ଫାଇନାଲି ଡିନର କରିବାକୁ ପଳେଇ ଆସିଲଣ, ରୁଟି ମଗା ହେଇଛେ ଆଉ ନର୍ମାଲ ଡାଲ ତରକା ଆଉ ରାଜମା ମଗା ହେଇଛେ ଆଉ ଏଗ୍ ଚାଓମିନ ଗୋଟେ ମଗା ହେଇଛେ, ଖାଇ ସେଲ୍ କରିକିନା ଆଉ। ତ ଏଇଟା ଆମର ଫାଇନାଲ ଡିନର, ରାଜମା ପଳେଇ ଆସିଛେ, ରୁଟି ପଳେଇ ଆସିଛେ, ଅମଲେଟ୍ ଆସିଛେ ଆଉ ଚିକେନ ଚାଓମିନ ଆସିବା ଆଉ ନର୍ମାଲ ଡାଲ ଗୋଟେ ଆସିବା, ବାସ୍ ସେତିକି ଆଜିର୍ ଲାଗି। ଚାଓମିନ ବି ପଳେଇ ଆସିଲା ନା, ଭଲ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଥିଲା, ରାଜମା ତ ପୁରା ଏକ ନମ୍ବର ଥିଲା। ଆମର ଲାଷ୍ଟରେ ଚାଏ ଟିକେ ଆସିଲା, ଚାଏ ଟିକେ ପିଇମା, ଟ୍ରାଏ କର୍ମା ପାହାଡ଼ି ଚାଏଟା କେନ୍ତା ଅଛି, ଭାତ ଖାଇଲା ପରେ ତମେ କେବେ ନେଇ ପିଇପାରୁଛ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛେ, ଭଲ ଲାଗୁଛେ ଏବେ ନେଇ ପିଇବା, ନାଇଁ ନାଇଁ ଖାନା ଭଲ ଲାଗୁଛେ, ଖାନା ଗଜବ ହେ, ଚା ବି ପିଇମା, ବତାମା କେନ୍ତା ଅଛେ। ତ ହେତ୍କି ବେଳେ ତମେ ଭିଡ଼ିଓ ଖାଲି ଦେଖୁଥ ନା ହେଲା, କୁକୁର ମାନେ ସବୁ ପୁରା ଫ୍ରେଣ୍ଡଲି ଫ୍ରେଣ୍ଡଲି କୁକୁର ମାନେ ସବୁ ଦେଖ, କେନ୍ତା କୁକୁର ମାନେ ଦେଶୀ କୁକୁର ମାନେ ସବୁ ଦେଖୁଛେ, ରୁମ୍କେ ଆସିଲୁ ଆମେ, ବହୁତ ସିଡ଼ି ଚଢ଼ବାକେ ପଡ଼ୁଛି, ଉପରେ ଅଛେ ରୁମ୍, ଚାଲି ଚାଲି ଅଛନ୍, ପାଖେ ହିଁ ଅଛେ। ତ ଖାନା ବହୁତ ବଢ଼ିଆ ଥିଲା ଦେଖିଲେ ଆପଣମାନେ ସମସ୍ତେ, ଏବେ ଇନେ କନସର୍ଟ ଚାଲୁଛି, ଲାଇଭ କନସର୍ଟ ଦେଖାମି ଆପଣମାନଙ୍କେ, ଦେଖବେ ନା ସବୁ ମଜା ଲାଗ, ଚାଲ ଦେଖ ଦେଖ ଜଲ୍ଦି ଦେଖ, ଲାଇଭ ଦେଖଉଛେ। କାଲି ଗୋଟେ ବହୁତ ବଢ଼ିଆ ଜାଗାକେ ଯିମା, କାଲି 1, 2, 3, 3 ରୁ 4 ଜାଗା କାଲି କଭର କର୍ମା, କାଲି ଭିଡ଼ିଓ ବହୁତ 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 ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମାନେ ଦେଖବାର ଜରୁରୀ, କାଁଯେ କି ବହୁତ ସୁନ୍ଦର ଜାଗା ଯିମା ଆମେ କାଲି, ଆଉ ଇ ଟ୍ରିପ୍ଟା ମାନେ ଆଜି ଦିନଟା ଇନେ ମୁଇଁ ଏଣ୍ଡ କରିବାକେ ଯାଉଛେ, ବାକି ସିଓର ନେ ଏଣ୍ଡ କର୍ମି କି ନାଇଁ କରେ, ମେ ବି ରାତିରେ କିଛି କ୍ଲିପ୍ ଏଡ୍ ହେଇପାରେ, ମୁଇଁ ସିଓର ନେଇନ କର୍ମି କି ନାଇଁ କରେ, ବାକି ଦେଖମା ଯଦି ହଉଛେ ତ କର୍ମି, ନାଇଁ ତ ଏବର୍ ଲାଗି ଗୁଡ୍ ନାଇଟ୍, ଚାଲ।